ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର କୁଲିଆରୀ ଗ୍ରାମରେ ସ୍ୱଚ୍ଛତା ସେବା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ମନୋଜ କୁମାର ଦେବତା ଯୋଗଦେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନ ମୁଖ୍ୟ ପ୍ରଶିକ୍ଷକ ତରଣୀ ମହଲା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବାନ ସାହୁ, ନାଏବ ସରପଞ୍ଚ ଉପେନ୍ଦ୍ର ବିଭାର, କଟାବାହାଲ ୱାର୍ଡ ସଭ୍ୟ ପ୍ରଫୁଲ୍ଲ ପଣ୍ଡା, ଦଧି ବରିହା, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଗାଁ ସାଥୀ, ୱାର୍ଡ ସଭ୍ୟ ସଭ୍ୟା, ଯୁବଗୋଷ୍ଠୀ ଉପସ୍ଥିତ ରହି ଗ୍ରାମର ବିଭିନ୍ନ ଜାଗାକୁ ସଫା ସୁତୁରା କରିଥିଲେ। ପରେ ସ୍ୱଚ୍ଛତା ଉପରେ କିଛି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ପ୍ରାଥମିକ ସ୍କୁଲରେ ପହଞ୍ଚି ସଫେଇ କାମ କରି ସ୍କୁଲକୁ ସଫା ସୁତୁରା ରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଡିଓ ପରାମର୍ଶ ଦେଇଥିଲେ। ଶେଷରେ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା କଟାବାହାଲ ପଞ୍ଚାୟତକୁ ଜିଲ୍ଲାର ଏକ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ।